କି ଖରା ତରାରେ ପଡ଼ିଛି ବାତ୍ୟା ବନ୍ୟା କିଛି ନାହିଁ ଘର ପୋଡ଼ା ହେଇଛି ବର୍ଷା ବେଳେ ସେଇ ମକର ବର୍ଷ ହେଇଗଲାଣି ସାତ ବର୍ଷ ହେଇଗଲାଣି ସାତ ବର୍ଷ କି କଲେ ବୋଲେ ଆମେ ଭୋଗ କରୁଛୁ ପିଲା ଛୁଆ ଧରିକିରି ତାକୁ ଆଉ କ'ଣ କରିବୁ ଆମେ ଏ ଖରା ବର୍ଷା ସବୁ ସହଯୋଗ କରୁଛୁ କେହି ବି ଶୁଣୁ ଏ ମଉସାଙ୍କ ଆଖିର ଲୁହ ଏ ମାଉସୀଙ୍କ ଆଖିର ଲୁହ ଇଏ ପ୍ରଶ୍ନ ପଚାରୁଛନ୍ତି ରାଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଁ ବି ଆପଣଙ୍କୁ ପଚାରୁଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସାହସ ଅଛି ଯଦି ଆପଣ ତ ଆଖପାଖରେ ଥିବେ ଟିକେ ଆସୁନାହାନ୍ତି ସାହସ କରିକି ନହେଲେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ରଞ୍ଜନ ଆଚାର୍ଯ୍ୟଙ୍କୁ ପଠାନ୍ତୁ ଏଇଟା ତାଙ୍କ ଗାଁ ତାଙ୍କ ପଞ୍ଚାୟତ ମୁଁ ତ ଏଇଠି ଅଛି ସସାହସ କରିପାରିବେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ ଆମେ ପୁଣି ଯିବା ସଭାସ୍ଥଳକୁ ଲୋକଙ୍କ ରିଆକ୍ସନ୍ ନବା ଜନ ଅଦାଲତରେ ଫଇସଲା ହବ ଏବଂ ଇଏ ଯୋଉ ବିଧାୟକ ଅଛନ୍ତି ସେ କରିତ କର୍ମା ବାବୁ କୃଷି ମନ୍ତ୍ରୀ ସେ କଣ କରିଛନ୍ତି ଛୁଆ ପିଲା ନେଇକି ରହିଛୁ କଣ କରିବୁ ହଁ ଆସିକିନି ଏମିତି ଦେଖି ଯାଇକିନି ଗଲା ପଇସା ପତ୍ର ପାଇଁ ପଚାରିବେ ହଁ ଏଥର ଯୋଉ ମାନେ ଆପଣ ଠକିଛନ୍ତି ତାଙ୍କୁ ଆଉ ଭୋଟ ନାଇଁ ଭୋଟ ଦବୁନୁ ଆମେ ଲିଷ୍ଟ ଦିଆ ହଉଛି ମାନେ ଛଅ ଗାଁ ପଞ୍ଚାୟତର ମୁଁ 4 ୱାର୍ଡର ମୋର ଇନ୍ଦିରାବାସ ଘର ଆସିଲା ମୋର ଲିଷ୍ଟ ଲେଖା ହେଲା ଦେଖିଲା ବେଳକୁ ମୋର ଆସିନି ଇନ୍ଦିରା କାଟିଦେଲେ କାହିଁ କାଟିଲେ ସେମାନେ ଜାଣିଥିଲେ ତାଙ୍କ ଦଳର କି କ'ଣ ସେ ଜାଣିଥିବେ ଓକେ ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି ଆମେ ସଭାସ୍ଥଳକୁ ଯିବା ସଭାସ୍ଥଳକୁ ଯିବା ଏବଂ ଦେଖିବା ମୋ ଘର ଯୋଜନାରୁ ମୁଁ ଆପ୍ଲାଏ କରିଥିଲି ଆପ୍ଲାଏ କରିବା ପରେ ହଁ ଲୋନ୍ ନେଇକି ଯୋଉ ବ୍ୟାଙ୍କ ଲୋନ୍ ନରିଆରୁ କିନ୍ତୁ ଏ ଯୋଉ କେନ୍ଦ୍ରରୁ ଆସୁଛି ମାଗଣା ଘର ନେବେ ମାଗଣା ଘର ଆମର ତ ନା ଆସିକିରି ମୋର ତ କାଟିଦେଲା ଏବେ ଇନଷ୍ଟଲମେଣ୍ଟ କରି ମାନେ ସେଇଟା କାଟିବେ ମୋ ଘର କରିକି ସେଥିରେ ଆପଣ ଋଣ ନେଇକି କରିବେ ଆଉ କ'ଣ କରିବୁ କରିବୁ କ'ଣ ମୁଁ ଗୋଟେ କଳାକାର ହିସାବରେ କଳାକାର ଭର୍ତ୍ତା କରିବା ପାଇଁ ଟୋଟାଲ କହିଲା ତୋର କ'ଣ ଅଭାବ ଅଛି କି ଆଉ କ'ଣ କହିଥାନ୍ତା ଘର ପାଇଁ ଦେଇଥିଲି କରିଥିଲି ବ୍ଲକ କହିଲା ତାର କ'ଣ ଅଭାବ ଅଛି ଇଏ ଲୋକଙ୍କ ଅସନ୍ତୋଷ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।